ନ୍ୟୁଜିଲାଣ୍ଡରେ ଆଜିଠୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତ। ମହିଳା ବିଶ୍ୱକପ୍ରେ ଆଜି ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟୁଛି ଦଳ। ମୁଙ୍ଗନୁଇ ସ୍ଥିତ ବେ ଓଭାଲରେ ମ୍ୟାଚ୍ ଖେଳାଯାଉଥିବା ବେଳେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି ଭାରତ। ମିତାଲି ରାଜଙ୍କ ନେତୃତ୍ୱରେ ଟିମ୍ ବିଶ୍ୱକପ୍ ଖେଳୁଛି। ଗତଥରର ଉପବିଜେତା ଭାରତ ଦୁଇଥର ଫାଇନାଲରେ ପହଞ୍ଚିଥିବା ବେଳେ ପାକିସ୍ତାନ କେବେ ବି ଫାଇନାଲ ଖେଳି ନାହିଁ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ରିପୋର୍ଟର ସୁଶାନ୍ତ ସାହୁ। ସୁଶାନ୍ତ, ବିଶ୍ୱକପ୍ ଅଭିଯାନ ଆରମ୍ଭ କରିସାରିଛି ଭାରତ, କେତେ ଟକ୍କର ହେବ ବା କିଭଳି ଟକ୍କର ହେବ ଆପଣ ଦେଖୁଛନ୍ତି? ନିଶ୍ଚିତ ଭାବେ ମାଧୁରୀ, ଆପଣ ଯୋଉ କଥା କହୁଥିଲେ, ଗତଥରର ଯଦି 2017 ଯୋଉଟା ଏକ ଦିବସୀୟ ମହିଳା ବିଶ୍ୱକପ୍ ହେଇଥିଲା, ତାର ରନର୍ସ ଅପ୍ ଥିଲା ଭାରତ। ମାତ୍ର 9 ରନ୍ରେ ପରାଜୟ ପାଇଁ ଭାରତ ଟ୍ରଫି ଜିତି ପାରିନଥିଲା। ମାତ୍ର ଆପଣ ଦେଖନ୍ତୁ, ପ୍ରଥମ ମ୍ୟାଚ୍ ଆଜି ଭାରତ ଆରମ୍ଭ କରୁଛି ଏବଂ ଏଇ ମ୍ୟାଚ୍ ପୂର୍ବରୁ ଆପଣ ଯୋଉ 2ଟି ଅଭ୍ୟାସ ମ୍ୟାଚ୍ ଦେଖିବା, 2ଟି ଯାକ ଅଭ୍ୟାସ ମ୍ୟାଚ୍ରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରିଥିଲେ ଏବଂ 2ଟି ଯାକ ମ୍ୟାଚ୍ରେ ବିଜୟ ହାସଲ କରିଥିଲେ। ତେବେ ଆଜି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହାକି 13 ଓଭର ଖେଳ ହୋଇଛି ଏବଂ 52 ରନ୍ରେ ଭାରତ ଗୋଟିଏ ୱିକେଟ୍ ହରାଇଛି ଏବଂ ଶେଫାଳି ବର୍ମାଙ୍କ ୱିକେଟ୍ ଭାରତ ହରାଇଛି ଏବଂ କହିବାକୁ ଗଲେ ଗୋଟେ ଭଲ, ବର୍ତ୍ତମାନ ସୁଦ୍ଧା ଏକ ପ୍ରକାର ଭାରତୀୟ ଦଳ ଭଲ ସ୍ଥିତିରେ ରହିଛି। ଆପଣ ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ରେକର୍ଡ ଦେଖିବେ, ଉଭୟ ମହିଳା ଏକ ଦିବସୀୟ ମ୍ୟାଚ୍ ଯଦି ଦେଖିବା, ଉଭୟ ଦଳଙ୍କ ମଧ୍ୟରେ 10ଟି ଖେଳା ଯାଇଛି ଏବଂ ଭାରତ ଏକ ପ୍ରକାର 10ଟି ଯାକ ମ୍ୟାଚ୍ରେ ଜିତିଥିବା ବେଳେ ପାକିସ୍ତାନ ବର୍ତ୍ତମାନ ସୁଦ୍ଧା ଖାତା ବି ଖୋଲି ପାରିନାହିଁ। ସେହିଭଳି ଭାବେ ଆପଣ ଯଦି ୱାର୍ଲଡ କପ୍ କଥା ଦେଖିବେ, ୱାର୍ଲଡ କପ୍ରେ ମଧ୍ୟ ଦେଖିବେ ଭାରତ ଏବଂ ପାକିସ୍ତାନ ମହିଳା ଦଳ ମଧ୍ୟରେ 3ଥର ମୁକାବିଲା ହେଇଛି ଏବଂ 3ଥର ଯାକ ଭାରତୀୟ ଦଳ ବିଜୟ ହାସଲ କରିଛି। 2009 ବିଶ୍ୱକପ୍, 2013 ବିଶ୍ୱକପ୍ ଏବଂ 2017 ବିଶ୍ୱକପ୍, 3ଥର ଭାରତ ଏବଂ ପାକିସ୍ତାନ ମହିଳା ଦଳ ମଧ୍ୟରେ ଖେଳା ଯାଇଛି ଏବଂ 3ଟି ତାଙ୍କ ସଂସ୍କରଣରେ ଆପଣ ଦେଖିବେ ଭାରତୀୟ ମହିଳା ଦଳ ସବୁବେଳେ ପାକିସ୍ତାନ ଦଳକୁ ହରାଇଛି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖନ୍ତୁ ବିଶ୍ୱକପ୍ରେ ଭାରତୀୟ ଦଳର ଯୋଉ ଷ୍ଟ୍ରେଙ୍ଥ ରହିଛି, ଏକ ପ୍ରକାର କହିଗଲେ ସନ୍ତୁଳିତ ଦଳ ରହିଛି। ମାତ୍ର ସବୁଠାରୁ ଭାରତୀୟ ଦଳର ମୁଣ୍ଡବିନ୍ଧାର କାରଣ ହେଉଛି ଶେଫାଳି ବର୍ମାଙ୍କ ଫର୍ମ। ଆପଣ ଦେଖିଥିବେ ବିଗତ ବର୍ଷେ କିମ୍ବା 2 ବର୍ଷ ତଳେ ଆପଣ ଦେଖନ୍ତୁ ଯୋଉଭଳି ଭାବେ ଶେଫାଳି ବର୍ମା ଗୋଟେ ପ୍ରକାର ଷ୍ଟାର୍ଟ ଦଉଥିଲେ ସବୁବେଳେ ଭାରତୀୟ ଦଳକୁ, କିନ୍ତୁ ବର୍ତ୍ତମାନ ତାଙ୍କର ସେମିତି ଫର୍ମ ନାହିଁ ଏବଂ ସବୁ ଯୋଉ ମ୍ୟାଚ୍ ଗୁଡିକ ତାଙ୍କୁ ସୁଯୋଗ ମିଳୁଛି ସେ ମ୍ୟାଚ୍ରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି ଏବଂ ଆଜି ମଧ୍ୟ ଦେଖନ୍ତୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମଧ୍ୟ ସେ 0ରେ ଆଉଟ୍ ହୋଇଛନ୍ତି। ତେଣୁ ନିହାତି ଭାବେ ଭାରତୀୟ ଦଳକୁ ଯଦି ବିଶ୍ୱକପ୍ ଜିତିବାକୁ ପଡିବ ତେବେ ଶେଫାଳି ବର୍ମା ଫର୍ମକୁ ଫେରିବା ନିହାତି ଦରକାର। ତା ସହିତ ମିଡିଲ୍ ଅର୍ଡର୍ ଯୋଉ 2 ଜଣ ରହୁଛନ୍ତି, ମିତାଲି ରାଜ ଏବଂ ହରମନପ୍ରୀତ କୌର, 2 ଜଣ ବହୁତ ଅଭିଜ୍ଞ ଖେଳାଳି ଏବଂ ଉଭୟଙ୍କ ଠାରୁ ମଧ୍ୟ ଭଲ ପ୍ରଦର୍ଶନ ଭାରତକୁ ଆଶା କରିବାକୁ ପଡିବ। ସେହିପରି ଭାବେ ଫାଷ୍ଟ ବୋଲିଂ ୟୁନିଟ୍ରେ ଯିଏ ରହିଛନ୍ତି ଝୁଲନ ଗୋସ୍ୱାମୀ, ସିଏ ମଧ୍ୟ ଜଣେ ସିନିୟର କ୍ରିକେଟର ଏବଂ ତାଙ୍କଠାରୁ ମଧ୍ୟ ଭାରତ ଭଲ ପ୍ରଦର୍ଶନ ଆଶା କରିବ। ତେଣୁ ଆମେ ମଧ୍ୟ ଆଶା କରୁଛୁ ଯିଏକି 2017 ଏଡିସନରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ହରାଇକି ଫାଇନାଲରେ ପହଞ୍ଚି ପାରିଥିଲା, ମାତ୍ର 9 ରନ୍ ପାଇଁ ବିଶ୍ୱକପ୍ ବିଜେତାରୁ ବଞ୍ଚିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଯୋଉଭଳି ଭାବେ ଭାରତୀୟ ଖେଳାଳିମାନେ ପ୍ରଦର୍ଶନ କରୁଛନ୍ତି ଏବଂ ଯୋଉଭଳି ଭାବେ ଭାରତୀୟ ଟିମ୍ର ସନ୍ତୁଳିତ ରହିଛି, ତେଣୁ ଆଶା କରିବା ଚଳିତ ବର୍ଷ ଭାରତ ବିଶ୍ୱକପ୍ ଜିତିବ ବୋଲି। ମାଧୁରୀ, ବିଶ୍ୱକପ୍ ଜିତୁ ଏ ଚିନ୍ତା ସମସ୍ତଙ୍କର ରହିଛି ବା ଏ ଆଶା ସମସ୍ତେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।